ଟିଟିଲାଗଡ଼ ଜେଲ୍ ଘଟଣା ଖୋଲିଦେଲା ଗୁମର। ବଲାଙ୍ଗୀର ଜିଲ୍ଲାରେ ଅସୁରକ୍ଷିତ ଜେଲ୍, କେଉଁଠୁ କଏଦୀ ଫେରାର ତ କେଉଁ ଜେଲ୍ରେ କଏଦୀଙ୍କୁ ହତ୍ୟା, ସନ୍ଦେହ ଘେରରେ ଜେଲ୍ କର୍ମଚାରୀଙ୍କ ଭୂମିକା, ଜେଲ୍ ସୁରକ୍ଷା ବ୍ୟବସ୍ଥା ନେଇ ଅର୍ଗସ୍ର ରିଏଲିଟି ଚେକ୍। ବଲାଙ୍ଗୀର ଜିଲ୍ଲାରେ ଅତ୍ୟନ୍ତ ଦୁର୍ବଳ ଜେଲ୍ ସୁରକ୍ଷା ବ୍ୟବସ୍ଥା, ଢିଲା ବ୍ୟବସ୍ଥାର ସୁଯୋଗ ନେଇ ଚମ୍ପଟ ମାରୁଛନ୍ତି କଏଦୀ। ବଲାଙ୍ଗୀର ଜିଲ୍ଲାରେ ବହୁ ହାଇପ୍ରୋଫାଇଲ୍ ମାମଲାର ଅପରାଧୀ ରହୁଛନ୍ତି, କିନ୍ତୁ ଜେଲ୍ରେ ନାହାନ୍ତି ଆବଶ୍ୟକ ସଂଖ୍ୟାରେ କର୍ମଚାରୀ, ଖାଲି ପଡ଼ିଛି ୱାଚ୍ ଟାୱାର। ନଜର ପକାନ୍ତୁ ବଲାଙ୍ଗୀର ଜିଲ୍ଲାର ଏସବୁ ଘଟଣା ଉପରେ। ବହୁଚର୍ଚ୍ଚିତ ମମିତା ମେହର ହତ୍ୟାକାଣ୍ଡ, ଯାହାକୁ ନେଇ ସାରା ରାଜ୍ୟରେ ହୋଇଥିଲା ହୋଇଚଇ। ଟିଟିଲାଗଡ଼ ବାରାକୁ ବାଡ଼ାଡ଼ି ଚମ୍ପଟ ମାରିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଥିଲା ପ୍ରଶ୍ନ। ସେହି ମମିତା ମେହର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ପରେ କଣ୍ଟାଭାଞ୍ଜି ଉପକାରାଗାରରେ ସନ୍ଦେହଜନକ ମୃତ୍ୟୁ ହେଲା। ସେତେବେଳେ ବି ଜେଲ୍ର ସୁରକ୍ଷା ଓ ସିସିଟିଭିକୁ ନେଇ ପ୍ରଶ୍ନ ଉଠିଥିଲା। ଦୁଇ ଦିନ ତଳେ ପୁଣି ଟିଟିଲାଗଡ଼ ସବ୍ଜେଲ୍ରୁ ଏକା ସାଙ୍ଗରେ ଚମ୍ପଟ ମାରିଲେ ଦୁଇ ଜଣ କଏଦୀ। ଆଶ୍ଚର୍ଯ୍ୟର କଥା, କଏଦୀ ଫେରାର ହେବା ସମୟର ସିସିଟିଭି ଫୁଟେଜ୍ ନାହିଁ। ଏହା ବି ଜେଲ୍ ସୁରକ୍ଷା ବ୍ୟବସ୍ଥା ଉପରେ ଉଠାଇଛି ବଡ଼ ପ୍ରଶ୍ନ। ଏବେ ବଲାଙ୍ଗୀର ଜେଲ୍ରେ ହାଇପ୍ରୋଫାଇଲ୍ ମାମଲାର ଅପରାଧୀ ସୁଶାନ୍ତ ଧଳସାମନ୍ତ ଓ ପାଟନାଗଡ଼ ପାର୍ସଲ ବୋମା ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହର ଅଛନ୍ତି, କିନ୍ତୁ ଏଠି ସୁରକ୍ଷା ଖୁବ୍ ଢିଲା। ଚ୍ୟାରିଟି ୱାଚ୍ ଟାୱାର ଅଛି, କିନ୍ତୁ ସବୁ ଫାଙ୍କା ପଡ଼ିଛି, ଜଣେ ହେଲେ ବି ନାହାନ୍ତି ସୁରକ୍ଷାକର୍ମୀ। ବଲାଙ୍ଗୀର ଜେଲ୍ରେ 392 ଜଣ କଏଦୀ ରହିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ରହୁଛନ୍ତି 396 ଜଣ କଏଦୀ। 26 ଜଣ କର୍ମଚାରୀଙ୍କ ସ୍ଥାନରେ ଅଛନ୍ତି ମାତ୍ର 18 ଜଣ। ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା କାରାଗାର ସମେତ ପାଟନାଗଡ଼, ଟିଟିଲାଗଡ଼ ଓ କଣ୍ଟାବାଞ୍ଜିରେ ରହିଛି 3 ସବ୍ଜେଲ୍। ଏସବୁରେ ମୋଟ 840 କଏଦୀ ରହିବା ପାଇଁ ବ୍ୟବସ୍ଥା ଥିବାବେଳେ ଅଛନ୍ତି 611 ଜଣ କଏଦୀ। ମୋଟ 69 ଜଣ କର୍ମଚାରୀଙ୍କ ସ୍ଥାନରେ ଅଛନ୍ତି 57 ଜଣ। ବଲାଙ୍ଗୀର ଜେଲ୍ରେ 18 CCTV ଲଗାଯାଇଛି, ସବୁ କ୍ୟାମେରା କାମ କରୁଛି ବୋଲି କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ପାଟନାଗଡ଼ ଜେଲ୍ରୁ ପଳେଇଯିବେ, ଫେର ଧରା ପଡ଼ିବେ, ଫେର ପଳେଇଯିବେ। ଟିଟିଲାଗଡ଼ କଥା ତ ଆପଣ ଜାଣୁଛନ୍, କହୁଛନ୍ ବି କେଡ଼େ କେଡ଼େ ମାନେ ହାର୍ଡ଼କୋର କଏଦୀ ଗୁଡ଼ାକ ଏଇନେ ରହୁଛନ୍ ବଲାଙ୍ଗୀରରେ। ଏଇଟା କେବଳ ସୁରକ୍ଷାର ଅଭାବ ଏବଂ ନେଗ୍ଲିଜିଏନ୍ସ ଅଫ୍ ୱାର୍କ। ଏମାନେ ଯଦି ଠିକ୍ରେ ଜଗିକି ରହିବେ, ଠିକ୍ରେ ଚାଲାକ ହେଇକି ରହିବେ, ଜେଲ୍ର ପରିସର ଭିତରୁ ଗୋଟେ କଏଦୀ ଚମ୍ପଟ ହେବା, ଏଇଟା ଏତେ ନୂଆର ଦୁଃଖର କଥା କିଛି ଏକା ନାହିଁ। ବଲାଙ୍ଗୀର ଜେଲ୍ରେ ଆମର 392 କାପାସିଟି, ଆଜିର ପପୁଲେସନ 394। ଆଉ ସୁରକ୍ଷା ବ୍ୟବସ୍ଥା ନେଇକି ବଲାଙ୍ଗୀର ଜେଲ୍ରେ ଆମେ 24 ଘଣ୍ଟା ପୁରା CCTV ଉପରେ ନଜର ରଖୁଛୁ, ଆଉ ଷ୍ଟାଫ୍ ମାନେ ବି ଆମର ସମସ୍ତେ ଆଲର୍ଟ ଅଛନ୍ତି। ଆଉ ବାହାରେ ଆମର ଷ୍ଟାଫ୍ର ଆବଶ୍ୟକତା, ଯେହେତୁ 5 ଜଣ ଏବେ ଖାଲି ଅଛି ପୋଷ୍ଟ, ସେ ଅନୁସାରେ ଚାଲିଛି। ଷ୍ଟାଫ୍ ଆମର ଇଏ ଅଛନ୍ତି, 3 ଜଣ ଟ୍ରେନିଂ ଅଛନ୍ତି, ଆସିଲେ ଏବେ ରିସେଣ୍ଟଲି 15 ଦିନ ଭିତରେ ଫୁଲ୍ ହେଇଯିବେ, ଷ୍ଟାଫ୍ ହେଇଯିବେ। ଯେଉଁ ସ୍ପଟ୍ ଦେଖିଲି ଆଉ ଷ୍ଟେଟମେଣ୍ଟ ଷ୍ଟାଫ୍ମାନଙ୍କର ନେଲି, ତା'ପରେ ପସିବିଲିଟି କେତେ ଅଛି ଯିବାର ସେଇଟା ଅନୁଧ୍ୟାନ କଲି, ତା'ପରେ ହାୟର ଅଥରିଟି ରିପୋର୍ଟ କଲି। ଯାହା ପସିବିଲିଟି ଜଣାପଡ଼ୁଛି ଯାଇଥିବାର, ପସିବିଲି ସେପଟେ ଯିବାର। ଶନିବାର ରାତି କେତେ ଲାଗିଲେ ସାର୍? 8:30 ବୋଲି। ରୋଲ୍ କଲ୍ କେତେବେଳେ ହୁଏ ସାର୍? ରୋଲ୍ କଲ୍ ଆମର ରୋଲ୍ କଲ୍ ନାହିଁ, ନମ୍ବର ବନ୍ଦ ହୁଏ 6:00। ଆଉ 8:30 ସେମାନେ କେମିତି ବାହାରିଥିଲେ ସାର୍? 8:30 ସେ ଲୋକ ଅଫିସରେ କାମ କରୁଥିଲେ, ବାହାରେ ଥିଲା ସାର୍। ଯେହେତୁ କେମିତି ଅଫିସରେ କାମ ଦେଲେ ସାର୍? ଇଏ ହେଉଛି ବଲାଙ୍ଗୀର ଜେଲ୍ ପରିସର, ଯେଉଁଠାରେ ପାଟନାଗଡ଼ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହର ସହ କଟକର ଧଳସାମନ୍ତ ବ୍ରଦର୍ସ ଏହି ଜେଲ୍ରେ ହିଁ ରହୁଥିଲେ। ଏବେ ଗୋଟିଏ ଡି ବ୍ରଦର୍ସ ଏଠାରେ ରହୁଥିବା ବେଳେ ପୁଞ୍ଜିଲାଲ ମେହର ମଧ୍ୟ ଏଠାରେ ରହୁଛି। ତେବେ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି, କାହିଁକିନା ଯେତିକି କଏଦୀ ଅଛନ୍ତି ସେତିକି ପରିମାଣରେ ଷ୍ଟାଫ୍ ମଧ୍ୟ ନାହାନ୍ତି। ଏପରିକି 4 ୱାଚ୍ ଟାୱାର ଅଛି, ହେଲେ ଗୋଟିଏ ବି ମଧ୍ୟ ୱାଚ୍ ଟାୱାରରେ ସୁରକ୍ଷାକର୍ମୀ ମୁତୟନ ହୋଇନାହାନ୍ତି। କଣ୍ଟାବାଞ୍ଜି, ଟିଟିଲାଗଡ଼ ଏବଂ ସଇଁତଲାରୁ କଏଦୀ ଫେରାର ମାରି ଚମ୍ପଟ ମାରିବା ପରେ ଏବେ ବଲାଙ୍ଗୀର ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।